ଧର୍ମଶାଳା ପରେ ବଡ ଚଣା ଚାଲିଛି ମାଫିଆ ରାଜ। ସୁରକ୍ଷା ଦେଉଛନ୍ତି ଲୋକପ୍ରତିନିଧି। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପରେ ଚର୍ଚ୍ଚାରେ ଅମର ପ୍ରସାଦ ଶତପଥୀ, ଆଉ ବିବାଦରେ ରାମକୋ। ରାମକୋ ପାଇଁ ଚାଲିଛି ମୋରଗ ଚୋରି, ଆଉ ରାମକୋ ପାଇଁ ଜିଲ୍ଲା ପ୍ରଶାସନ ମୁହଁରେ ତୁଣ୍ଡି। ଦେଖି ନ ଦେଖିଲା ପରି ରହୁଛି ପ୍ରଶାସନ। ଗୋଟିଏ ପଟେ ଜିଲ୍ଲାରେ ଲଘୁ ଖଣିଜ ସାମଗ୍ରୀ ସିଧା ସିଧା ଲୁଟ୍ ହେଉଥିବା ବେଳେ ଏହି ବିବାଦକୁ ଟାଣି ହୋଇଛନ୍ତି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କୋଟି କୋଟି ଟଙ୍କାର ରାଜସ୍ୱକୁ ଲୁଟି ନେଇଛନ୍ତି ମାଫିଆ। ଆଉ ଯେଉଁମାନେ ଲୁଟ୍ କରିଛନ୍ତି ସେମାନେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅନୁଗତ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କୋଟି କୋଟି ଟଙ୍କାର ମୋରଙ୍ଗ ଚୋରି କରି ନେଉଛନ୍ତି ମାଫିଆ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା କୋଲ୍ହା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମିତ କୋଲ୍ହା ନୂଆ ପୋଖରୀରୁ ହେଉଛି ମୋରଙ୍ଗ ଚୋରି। ରାତାରାତି କିଭଳି ପୋଖରୀ ଖୋଳି ଦେଇଛନ୍ତି ମାଫିଆ। ଖାଲି ରାଜସ୍ୱ ଚୋରି ନୁହେଁ, ତମ୍ବୁ ଟାଣି ମଦ ମାଂସର ଆଶ୍ର ଜମାଉଛନ୍ତି ମାଫିଆ। ସବୁ ଜାଣି ନ ଦେଖିଲା ଭଳି ଚୁପ୍ ବସିଛି ପ୍ରଶାସନ। ପ୍ରଶାସନିକ ଅଧିକାରୀ ନେତାଙ୍କ ମିଲି ଭଗତରେ ହେଉଛି ରାଜସ୍ୱ ଚୋରି। ଉପକୃତ ଏମାନଙ୍କର ରହିଛି ସବୁ ଦଳୀୟ ଲାଇନ୍ର ବିଜେଡ଼ି ଦଳ ଲୋକ, ବିଜୁ ଜନତା ଦଳ ଲୋକ, ସେମାନେ ଅଭିଯୋଗ କଲାପରେ ସବୁ ଚୁପ୍ ହେଇ ରହୁଛନ୍ତି। ଏମାନେ ବି ଯୁକ୍ତି କରୁଛନ୍ତି ବିଧାୟକ ପାଖ ଲୋକ, କହ ତମେ କେସ୍ ଏନଭଲ ବୋଲି କାହାକୁ ତହସିଲଦାର ମେନ୍ ପ୍ରଥମ ଏହାର ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାର ହେଉଛି ମେନ୍ ମାଲିକ। ତହସିଲଦାର ତହସିଲଦାର ତାକୁ ଦେଇଛି, ଏମ୍ଆଇବି କହୁଛି ତହସିଲଦାର ଦେଇଛନ୍ତି, ତହସିଲଦାର ପଚାରିଲେ ତହସିଲଦାର କହୁଛି ଏମ୍ଆଇବି ଦେଇଛି। ତେଣୁ କାହା କାହା ଛତ୍ର ଛାୟା ତଳେ ଚାଲିଛି ଆମେ ଜାଣିପାରୁନାହୁଁ, କାହା ଛତ୍ର ଛାୟା ଏଠି ଡେଲି ଚାଲୁଛି। ଶହ ଶହ ଟ୍ରିପ୍ କାର ପେଟ୍ରୋଲ ପମ୍ପରେ ପଡ଼ୁଛି, ତ କାର ରାମକୋ ସିମେଣ୍ଟରେ ସେଠି ପଡ଼ୁଛି। ରେଲୱେ ନାଁ କରାହେଇଛି, ରେଲୱେକୁ ପରିବେଷଣ କରାହେଇଛି, ଆମେ ଯାହା ଶୁଣିବାକୁ ପାଉଛୁ ରେଲୱେକୁ ପରିବେଷଣ କରାହେଇଛି, କିନ୍ତୁ ହର ପବ୍ଲିକ ହର ଗାଡ଼ି ଗାଡ଼ିରେ ଯାଉ ପବ୍ଲିକରେ ପଡ଼ୁଛି। ଏଇଠି ତ ଅରାଜକତା ଚାଲିଛି, ଆଉ ପ୍ରଶାସନ ଏଥିରେ ହାତ ଅଛି, ପ୍ରଶାସନର ସମ୍ପୂର୍ଣ୍ଣ ହାତ ଥାଇକିରି ଏସବୁ କାମ ଚାଲିଛି ଆଉ, ସବୁ ସମସ୍ତେ ଆଧାରେ ତ ଜଡ଼ିତ। ଏଠି ଲକ୍ଷ ଲକ୍ଷ ଟଙ୍କାର ମରମ ଚାଲାଣ ହେଉଛି। ରାମକୋକୁ ରାତି ଅଧ୍ୟ ଅନୁକମ୍ପା, ମୌନ ରହି ସୁରକ୍ଷା ଦେଉଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ଗୋଚର ଜମି ହାତେଇ ବିବାଦରେ ରହିଛି ରାମକୋ, ଆଉ ଏବେ ରାମକୋ ବିରୋଧରେ ଲଘୁ ଖଣିଜ ଦ୍ରବ୍ୟ ନେବା ପରି ଅଭିଯୋଗ। ବିବାଦ ଘେରରେ ଦର୍ପଣ ତହସିଲଦାର, ପ୍ରଶ୍ନ ଘେରରେ କ୍ଷୁଦ୍ର ଜଳସେଚନ ବିଭାଗ। ବିବାଦ ଘେରକୁ ଆସିଲା ପରେ ତହସିଲଦାର କହିଛନ୍ତି ସେ ବିଷୟରେ ଜାଣିନାହାନ୍ତି, ତାଙ୍କ ବିନା ଅନୁମତିରେ ଏସବୁ ହୋଇଥିବା ସେ କହିଛନ୍ତି। ସେପଟେ ଏହି ଘଟଣା ପଦାକୁ ଆସିବା ପରେ ବିବାଦକୁ ଆସିଛନ୍ତି ଖୋଦ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସବୁବେଳେ ଲଘୁ ଖଣିଜ ଦ୍ରବ୍ୟର ସୁରକ୍ଷା କଥା କହୁଥିବା ମନ୍ତ୍ରୀ କଣ ନିଜ ବନ୍ଧୁ ପ୍ରଣବ ଓ ଅମରଙ୍କ ପାଇଁ ଚୁପ୍ କି, ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ସେପଟେ ମୋରମ ଚାଲାଣକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ଅମର ନାୟକ। ଯାହା କରାଯାଇଛି ସେ ଇଲିଗାଲି କରାଯାଇଛି, ଆମେ ମନା କରୁଥିଲୁ, ସେ ଜୋର ଜବରଦସ୍ତି ତାଡ଼ୁଛନ୍ତି। ତେଣୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ତହସିଲଦାର ମହୋଦୟଙ୍କ ଗୋଚରାର୍ଥେ ସମସ୍ତ ବେଆଇନ କାର୍ଯ୍ୟର ଚିଠା ମୁଁ ଜଣାଇଛି, ଆଶା ରଖିବି ତହସିଲଦାର ମହୋଦୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଏହା ସତ୍ୟ, ଶାସକ ଦଳର କିଛି ନେତୃତ୍ୱ ନେଉଥିବା ଲୋକଙ୍କ ସହିତ ମୁଁ ଭାବୁଛି ତହସିଲଦାର ତହସିଲ ଅଫିସର କିଛି ଅସାଧୁ କର୍ମଚାରୀ ଏବଂ ପୋଲିସ ପ୍ରଶାସନର କିଛି ତଳିଆ କର୍ମଚାରୀଙ୍କର ଗୋଟେ ଅସାଧୁ ମେଣ୍ଟ ଏହାକୁ ପ୍ରୋତ୍ସାହନ ଦେଉଛି। ଏହା ବିରୁଦ୍ଧରେ ଆସନ୍ତା ଦିନରେ ବ୍ୟାପକ ଜନ ଆନ୍ଦୋଳନ ଗଢି ଉଠିବ। କାହାକୁ ତମେ ପରମିଶନ କାହିଁକି ଦେଇନି? ମୁଁ ବି ମତେ ସେ ଇଏ ଅମର ନାୟକ ଫୋନ କରିଥିଲି, ଫୋନ କଲା ପରେ ତମେ ସେ ଫୋନ କରିଥିଲି। ମୁଁ କହିଲି ମୁଁ ଜାଣିନି ମାଟିଟା କଣ, ତ ଯଦି ମାଇନୋରିଟିଜେସନ ବାଲା କଣ ତାକୁ ଦେଇଥିଲେ ଆଲା ଫଲା କରିଥିଲେ, ତାଙ୍କର କଣ ଖୋଳାଖୋଳି ଚାଲିଥିବ, ସେଟା ମାଇନୋରିଟିଜେସନ ବାଲା କରିଥିଲି। କିଛି ନାହିଁ ପରମିଶନ, ଆମେ କାହାକୁ ପରମିଶନ ଦେଇନୁ, ମାଇନୋରିଟିଜେସନ ଜାଗାରେ ଆମେ କି ପରମିଶନ ନାଇଁ ନାଇଁ ସେମିତି ଆମେ ୱିଦାଉଟ ଆମର ୱିଦାଉଟ ନଲେଜ ସେ କରିଛି। ମୁଁ ତାକୁ ସେ ଆମେ ଥରେ ଯାଇଥିଲୁ ଦେଖିଲା ତାର ମେସିନଟା ଥୁଆ ହେଇଥିଲା। ମୁଁ ଏବେ ଆମେ ତ ଯାଉଛି, ମୁଁ ସେ ଆମର ସେଠି ସବୁ କହୁଛି ନାଇଁ ନାଇଁ ସେମିତି ତ ଚାଲିବନି। ମୁଁ ସେଥିପାଇଁ ତାକୁ ମନା କରିଥିଲି, ମୁଁ ତାକୁ ରିନୁଆଲ ଅର୍ଡରଟା ଆଣିବ ତାପରେ ତାଙ୍କୁ ଉଠେଇବା ପାଇଁ କହିଥିଲି। ସେ ଲକଡାଉନ ପାଇଁ କଣ ସେ ତାର କହିବା କଥା, ଲକଡାଉନ ପାଇଁ ଉଠେଇ ପଠେଇ କରିଥିଲୁ? ନାଇଁ ଶୁଣନ୍ତୁ, ସେ କଥା କହିଲା ଯେ ମୁଁ କହିଲି ସେ ଲକଡାଉନ ଫୋନ ଆମେ ଜାଣିନୁ, ଲକଡାଉନ ତ ହେଇଛି ସମସ୍ତେ ଜାଣିଛନ୍ତି, କିନ୍ତୁ ତୁମେ ଉଠେଇଲେ କି ନଥିଲ ଆମେ ସେ ଜାଣିନୁ। ଆମ ଯେତିକି କ୍ୱାଣ୍ଟିଟି ଉଠାହେଇଥିଲା ସେତିକି କ୍ୱାଣ୍ଟିଟି ତାକୁ ହିସାବ କରିକି ତହସିଲଦାରକୁ ଚିଠି କରାହେଲା, ତହସିଲଦାର ସେଇ ଅନୁସାରେ ତାର ରୟାଲିଟି ଗତ ବର୍ଷ କାଟିଥିଲେ। ଆଚ୍ଛା ହଉ, ମୁଁ ତାକୁ ଆଜି ଏଫଆଇଆର ଟିକେ ଦେଇଦେଉଛି। ଆଜି ଯାଜପୁରରେ କେବେ ବନ୍ଦ ହେବ ମୋରମ ଚୋରା ଚାଲାଣ? କେବେ ଚିହ୍ନଟ ହେବେ ମାଫିଆ? ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଚୋରି କରି ମାଲେମାଲ ହେଉଛନ୍ତି ମାଫିଆ,
आउ माफियांको सुरक्षारे थिबा लोक प्रतिनिधिंको विरोधरे केबे हेबो कार्यानुष्ठान ताहाकुने उठिछि प्रश्न। बडचुनारु पवित्र सामलको रिपोर्ट, अर्गस न्यूज।